ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଭରତ, ଆପଣମାନଙ୍କୁ ସ୍ୱାଗତ କରୁଛି ୟୁଟ୍ୟୁବ୍ ଚ୍ୟାନେଲ୍ ରାଉତ ପ୍ରଡକ୍ସନ୍ ହାଉସ୍ରୁ। ଆଜି ମୁଁ ଆସିଥିଲି ଆମର ଓଡ଼ିଶା ନବଦୁର୍ଗା ପୂଜା କମିଟି, ସେକ୍ଟର 37, ନୋଇଡ଼ା। ଏଇ ପେଣ୍ଡାଲକୁ ମୁଁ ଆସିଥିଲି। ଏଇ ପେଣ୍ଡାଲରେ ମୁଁ ଆଜି ଆପଣମାନଙ୍କୁ ଆମର ଯେଉଁ ପୂଜା କରିବାର ପଣ୍ଡିତଜୀ, ତାଙ୍କ ସହିତ ଆମେ ଆସି ମିଳିବା, ପଣ୍ଡିତଜୀଙ୍କ ସହିତ କଥାବାର୍ତ୍ତା କରିବା। ଆଜି ସେ ଭକ୍ତ ଆଉ ମାଆଙ୍କ ଭିତରେ କେତେ ଭଲ ପାଇବା, ଆଜି ସେ କହିବେ। ରାଉତ ପ୍ରଡକ୍ସନ୍ ଚ୍ୟାନେଲକୁ ସୁସ୍ୱାଗତମ। ଆଜି ଆମର ଯେଉଁ ଷଷ୍ଠୀଠୁ ଆରମ୍ଭ କରିକିରି ଦଶମୀ ପର୍ଯ୍ୟନ୍ତ ମାଙ୍କର ଆରାଧନା ପୂଜା କରାଗଲା। ଓଁ ସର୍ବ ମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଜଗତ ଜଗଜନଙ୍କର ମା, ଏଇଟା ଯେଉଁ ଶରତକାଳୀନ ଦୁର୍ଗା ପୂଜା। ତେଣୁ ପ୍ରତିଦିନ ମାଙ୍କର ସମୟ ଅନୁସାରେ, ତିଥି ଅନୁସାରେ ମାଙ୍କର ପୂଜା ଆରାଧନା କରାଯାଏ। ତେଣୁ ବିଗତ ଓଡ଼ିଶା ନବଦୁର୍ଗା ସମିତି ପକ୍ଷରୁ ସୁନ୍ଦର ଭାବରେ ଆୟୋଜନ କରାଯାଉଛି ଶାନ୍ତି ଶୃଙ୍ଖଳାର ସହିତ। ମାଙ୍କର ମହିମା ଅନେକ, ନ କହିଲେ ଚଳେ। ତେଣୁ ପୁତ୍ର କେବେ କୁପୁତ୍ର ହୋଇପାରେ, ମା କେବେ ହେଲେ କୁମାତା ହେଇପାରେ ନାହିଁ। ତେଣୁ ଆମର ଓଡ଼ିଶା ନବଦୁର୍ଗା ସମିତି ପକ୍ଷରୁ ସୁନ୍ଦର ଭାବରେ ଆୟୋଜନ କରାଯାଇ ଷଷ୍ଠୀ ଠାରୁ ଆରମ୍ଭ କରିକିରି ଆଜି ପର୍ଯ୍ୟନ୍ତ, ବିଜୟା ଦଶମୀ ପର୍ଯ୍ୟନ୍ତ ଆମର ବହୁତ ଭଲ ଭାବରେ, ଆନନ୍ଦର ସହିତ, ଉତ୍ସାହର ସହିତ ଏଇ ମାଙ୍କର ପୂଜାକୁ ସମ୍ପନ୍ନ କରାଗଲା। ଧନ୍ୟବାଦ। ମା ସମସ୍ତଙ୍କର କଲ୍ୟାଣ କରନ୍ତୁ, ଆଶୀର୍ବାଦ କରନ୍ତୁ। ଧନ୍ୟବାଦ। ଆଉ ଆପଣ କୁହନ୍ତୁ, ଯେମିତିକି ଆମର ଏଠି ମାଆଙ୍କ ପାଖରେ ଯେମିତିକି ଗୋଟେ ଅନୁଭୂତି ଏମିତି କୁହନ୍ତୁ ଯେ କି ଆପଣ କବି କେତେବେଳେ ବି ଯେମିତି ମାଆଙ୍କୁ ଡାକିଛନ୍ତି ଆଉ ମା ଆପଣଙ୍କୁ ପ୍ରତ୍ୟକ୍ଷ ଭାବରେ ଦର୍ଶନ ଦେଇଛନ୍ତି, ପ୍ରତ୍ୟକ୍ଷ ଭାବରେ ଆପଣ ଅନୁଭୂତି ତ ଆମେ ନିଶ୍ଚିନ୍ତ ଅଛୁ। ଯେତେବେଳେ ଗୋଟେ ମନ୍ତ୍ରକୁ ଆମେ ଶ୍ରଦ୍ଧାର ସହିତ, ଭକ୍ତିର ସହିତ ଯେମିତି ପଢୁ, ଯେମିତି ମନରେ ଗୋଟିଏ ଆସନର ଗୋଟିଏ ଭାଇବ୍ରେସନ ସୃଷ୍ଟି ହୁଏ, ଗୋଟିଏ ଗୋଟେ ଆଖିରେ ଗୋଟିଏ ଲୁହ ଗଡ଼ି ଆସେ। ସତରେ ମା ବିନା ଏ ସଂସାର କିଛି ବି ନାହିଁ। ତ ଆପଣ ଯେମିତିକି ମାଙ୍କ ପାଇଁ ଆଉ ଭକ୍ତମାନଙ୍କ ପାଇଁ କିଛି କୁହନ୍ତୁ, ଯେମିତିକି ମା ଆଉ ଭକ୍ତ ତାଙ୍କ ଭିତରେ ପାର୍ଥକ୍ୟ ଆଉ ଅନ୍ତର। ଦେଖନ୍ତୁ, ମା ସବୁବେଳେ ତା ପୁତ୍ରମାନଙ୍କ କଲ୍ୟାଣ ଚାହେଁ, ମଙ୍ଗଳ ଚାହେଁ। ସେ ଜଗତ ଜନନୀ, ମାତୃମୟୀ, କୃପାମୟୀ, ଦୟାମୟୀ, ଶକ୍ତିମୟୀ, ବିଦ୍ୟାମୟୀ। ତ ମାଙ୍କ ବିଷୟରେ ମୁଁ କଣ ବା ବର୍ଣ୍ଣନା କରିବି? ମାଙ୍କର ମହିମା ଅପୂର୍ବ। ଧନ୍ୟବାଦ। ଆଉ ଆପଣଙ୍କୁ ଏଇ ଆମର ସେକ୍ଟର 37, ଆପଣ ଏତେ ଦୂରରୁ ଆସିଛନ୍ତି ସେକ୍ଟର 37 ନୋଇଡ଼ା ଆମର ଏଇ ମଣ୍ଡପକୁ, ଆପଣଙ୍କୁ ଏ ମଣ୍ଡପରେ କେମିତି ଲାଗିଲା, ଆପଣ କୁହନ୍ତୁ। ଏ ମଣ୍ଡପର ସମସ୍ତ କର୍ମୀମାନଙ୍କର ବ୍ୟବହାର ତଥା ଚର୍ଚ୍ଚା ବହୁତ ସୁନ୍ଦର ଆୟୋଜନ, ସେମାନଙ୍କର ସହଯୋଗ, ସହାନୁଭୂତି, ମାଙ୍କର ଆଶୀର୍ବାଦ ତରଫରୁ ମୁଁ ଏଠାକୁ ଆସିଛି ପୂଜା କରିବା ପାଇଁ। ଧନ୍ୟବାଦ ପଣ୍ଡିତଜୀ, ଆପଣଙ୍କ ଚରଣରେ ଶରଣ। ଧନ୍ୟବାଦ। ସମସ୍ତ ମା କଲ୍ୟାଣ କରନ୍ତୁ, ଆଶୀର୍ବାଦ ଲାଭ କରନ୍ତୁ। ଅଶେଷ ଅଶେଷ ଧନ୍ୟବାଦ। ବର୍ତ୍ତମାନ ଆମ ଗହଣରେ କଥା ହେବାକୁ ଯାଉଛନ୍ତି ଇଏ ପୂଜା ମଣ୍ଡପ, ଇଏ ନବଦୁର୍ଗା ପୂଜା ମଣ୍ଡପର ସେକ୍ରେଟାରୀ ସଂଗ୍ରାମ ବାବୁ। ତାଙ୍କ ସହିତ ବର୍ତ୍ତମାନ ଆମେ କଥା ହେବା ଏବଂ ତାଙ୍କର ଅନୁଭୂତି ପଚାରିବା। ସେ ତାଙ୍କର ଅନୁଭୂତି ଜଣାଇବେ। ବର୍ତ୍ତମାନ ଆମେ ଇଏ ଆମର ସଂଗ୍ରାମ ବାବୁ ସହିତ ଆମେ କଥା ହେବା। ସଂଗ୍ରାମ ବାବୁ, କୁହନ୍ତୁ, ଆପଣଙ୍କର ମାଆଙ୍କ ପାଖରେ ଅନୁଭୂତି କ'ଣ? ଆଜ୍ଞା, ଆପଣ ଜାଣିଥିବେ, ଇଏ ହେଉଛି ଆମର ପୁରୁଣା, ବହୁତ ପୁରୁଣା ଅନୁଷ୍ଠାନ। ଏହା ହେଉଛି 25 ବର୍ଷର ଅନୁଷ୍ଠାନ। ଆଜି ଆମେ 25 ବର୍ଷରେ ପହଞ୍ଚିଛେ। ଆପଣ ଜାଣିନାହାନ୍ତି ହୁଏତ, ଯେତେବେଳେ ଆମେ ପ୍ରଥମେ ପୂଜା ଅନୁଷ୍ଠାନ ଶୁରୁ ହେଇଥିଲା, ସେ ଆମର ଗୋଟେ ଛୋଟିଆ ପାର୍କରେ କିଛି ଜଣ, 5-10 ଜଣ ପିଲାଙ୍କୁ ନେଇକି ଆମେ ଅନୁଷ୍ଠାନ ତିଆରି କରିଥିଲୁ। ଯାହା ହଉ, ମାଙ୍କର ବହୁତ ବଡ ଆଶୀର୍ବାଦ ଆମ ପ୍ରତି ଅଛି। ଆଶୀର୍ବାଦ ଥିବାରୁ ଆଜି ଆମେ 25 ବର୍ଷର ପୂଜାରେ ପହଞ୍ଚିଛୁ। ଭଗବାନଙ୍କୁ ସବୁବେଳେ, ମାଙ୍କୁ ଆମେ ପ୍ରାର୍ଥନା କରୁଛୁ, ଏମିତି ଭାବରେ ଆଗକୁ ଏ ଅନୁଷ୍ଠାନ କେମିତି ଉନ୍ନତିର ଉନ୍ନତି ହେଇକିରି ଆଗକୁ ବଢି ଚାଲୁ। ଧନ୍ୟବାଦ ସଂଗ୍ରାମ ବାବୁ। ଆପଣ ଆଜି ନବଦୁର୍ଗା ପୂଜା କମିଟିର ସମସ୍ତ ତଥ୍ୟ, ନବଦୁର୍ଗା ପୂଜା କମିଟି କେମିତି କ'ଣ ପ୍ରତିଷ୍ଠା ହେଲା, ସେ ବିଷୟରେ ଜଣାଇଥିବାରୁ। ତେଣୁକରି ମା ଦୁର୍ଗା ଦେବୀ, ମା ଜଗତ ଜନନୀ ଆପଣଙ୍କ ଉପରେ ଏଇଭଳି କୃପା କରିଥାନ୍ତୁ। ଆପଣ ଏଇ ଅନୁଷ୍ଠାନକୁ ଏଇଭଳି ଭାବରେ ବଜାୟ ରଖନ୍ତୁ। ଜୟ ମାତା ଦି।